ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ପୁଣି ଥରେ welcome. ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ଚାଉଳ କ୍ଷୀରିର ରେସିପି ନେଇକି ଆସିଛି। ଏହି ରେସିପି ବହୁତ ଇଜି ପ୍ରୋସେସ୍ରେ ଏବଂ ବହୁତ ଶୀଘ୍ର ଆମେ ପ୍ରସ୍ତୁତ କରିବା, ଯେଉଁଟାକି ମୁଁ ପ୍ରେସର୍ କୁକର୍ ସାହାଯ୍ୟରେ ପ୍ରସ୍ତୁତ କରିଛି ପ୍ରଥମ ଥର ପାଇଁ। ତାହେଲେ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମୁଁ ପ୍ରେସର୍ କୁକର୍ରେ 2 ଚାମଚ ଗୁଆ ଘିଅ ନେଲି। ଗୁଆ ଘିଅରେ ଏବେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସ ନେଇଥିବା, କାଜୁ, ପିସ୍ତା ବାଦାମ, ବାଦାମ ଏବଂ କିସମିସ୍, ଏସବୁକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏଗୁଡ଼ାକୁ ଭଲ ଭାବରେ ଭଜା ହେଇ ଆସିବା ପରେ ଏଗୁଡ଼ାକୁ ଆମେ କାଢ଼ି ନେବା। ଏବେ ଆମେ ସେଥିରେ ଯେଉଁ ବାସୁମତୀ ଚାଉଳକୁ ରଖିଥିଲେ ଧୋଇକିନା, ତାକୁ ମଧ୍ୟ ପକାଇକିରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ, ତେଲରେ ହିଁ ଭାଜି ନେବେ, ଗୁଆ ଘିଅରେ ହିଁ। ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ଏବେ ଭଜା ସରିଗଲାଣି। ଏବେ ଆମେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେବେ, ଯେପରିକି ଆମର କ୍ଷୀରିରେ ମଧ୍ୟ ତାହା ଭଲ ଭାବରେ ଆମର ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଆବଶ୍ୟକ ମୁତାବକ ପାଣି ଦେଲି ଏବଂ ସେଥିରେ ଆମର ଚିମୁଟେ ଲୁଣ ପକାଇବେ। ଲୁଣ ନ ପକାଇଲେ ଆମର କ୍ଷୀରିର ଟେଷ୍ଟ ମଧ୍ୟ ଆସିନଥାଏ। ଦେଖନ୍ତୁ, ଏବେ ମୁଁ ଲୁଣ ପକାଇକି ପ୍ରେସର୍ କୁକର୍ରୁ 2ରୁ 3ଟା ସିଟି ଦେଇଦେବେ। ଦେଖନ୍ତୁ, ଆମର ଏବେ ଯେଉଁ ଚାଉଳଟି ଭଲ ଭାବରେ ମିକ୍ସ ହେଇଗଲା, ଆମର ହେଇ ଆସିଲା ଏବେ ଚାଉଳଟି। ଏବେ ଏହାକୁ ଆମେ ଏକ ଅନ୍ୟ ପାତ୍ରରେ କାଢ଼ି ନେବା। ଆପଣ ଚାହିଁଲେ ସେଇଥିରେ ବି ମଧ୍ୟ ପ୍ରେସର୍ କୁକର୍ରେ କରିପାରିବେ, କିନ୍ତୁ ମୁଁ ଅନ୍ୟ ଏକ ପାତ୍ରରେ ଦେଇ ତାକୁ ଏବେ କ୍ଷୀର, ହାଫ୍ ଲିଟର କ୍ଷୀରକୁ ମୁଁ ଭଲ ଭାବରେ ପକାଇକିନା ଏବେ ତାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। କାରଣ ମୁଁ କଞ୍ଚା କ୍ଷୀର ନେଇଛି, ସେଥିପାଇଁ ଟିକେ ଅଧିକ ସମୟ, 7-8 ମିନିଟ୍ ଫୁଟାଉଛି। ଆଉ ଫୁଟା କ୍ଷୀର ଯଦି ଆପଣମାନେ ନେଇଥିବେ, ତ ତାକୁ 5ରୁ 6 ମିନିଟ୍ ଫୁଟେଇକିନା ଛାଡ଼ିଦେବେ। ଦେଖନ୍ତୁ, ଟିକେ କ୍ଷୀରଟି ହେଇ ଆସିଲା ପରେ ଏବେ ଆମେ ସେଥିରେ ମିଠା ଅନୁଯାୟୀ ଚିନି ପକାଇବା। ଦେଖନ୍ତୁ, ଏବେ ମୁଁ ସେଥିରେ ଏବେ ମୁଁ ମିଲ୍କ ମେଡ଼୍ ୟୁଜ୍ କରୁଛି। ମିଲ୍କ ମେଡ଼୍କୁ ପକାଇଦେବେ। ଏହାର ଟେଷ୍ଟ, ଫ୍ଲେଭର୍ ଏବଂ ତା'ର କଲର୍ ମଧ୍ୟ ବହୁତ ଭଲ ଲାଗିଥାଏ। ଏବଂ ଏହି ରେସିପିଟି ବହୁତ ଶୀଘ୍ର, ଆପଣମାନଙ୍କ ଘରକୁ ଯଦି କେହି ଗେଷ୍ଟ ମଧ୍ୟ ଆସିଲେ, ଆପଣମାନେ ବହୁତ ଇଜି ପ୍ରୋସେସ୍ରେ ଏହି ରେସିପିକୁ କରିକି ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏବେ ମିଲ୍କ ମେଡ଼୍କୁ ପକାଇକି ଅଧିକ ସମୟ ଆଉ ଫୁଟେଇବେ ନାହିଁ। ଦେଖନ୍ତୁ, ଏବେ ଆମେ ସେଥିରେ 2 ଚାମଚ କିମ୍ବା ହାଫ୍ ସ୍ପୁନ୍ ବି ଆପଣ ଦେଇପାରନ୍ତି, ଅଳିଚ ଗୁଣ୍ଡ ଦେବେ ଏବଂ ଯେଉଁ ଡ୍ରାଇ ଫ୍ରୁଟ୍ସକୁ ଭଜା ରଖିଥିଲେ, ଡ୍ରାଇ ଫ୍ରୁଟ୍ସ ଭଜାକୁ ପକାଇକି ତାକୁ ଏପଟ ସେପଟ କରି ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚାଉଳ କ୍ଷୀରି। ଏହି କ୍ଷୀରିଟି ଆପଣମାନେ ଥଣ୍ଡା କରିକି ହିଁ ଖାଇବେ, ଏହାର ଟେଷ୍ଟ ଅଧିକ ମଧ୍ୟ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା ନିଶ୍ଚିତ କମେଣ୍ଟସରେ ନିଶ୍ଚିତ ଜଣାଇବେ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ମୋ ସହିତ ଏହିପରି କନେକ୍ଟରେ ରୁହନ୍ତୁ। ଆପଣମାନେ ଦେଖିକି ଜାଣିପାରୁଥିବେ, ଏହା ଥଣ୍ଡା ହେବା ପରେ ମୁଁ ଏହି ଭିଡ଼ିଓଟି ନେଇଛି। ଏହାର ଟେକ୍ସଚର୍ ମଧ୍ୟ କିପରି ବଦଳି ଯାଇଛି ଏବଂ ଏହା କେତେ ସ୍ମୁଥଲି ଜଣାପଡ଼ୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଫ୍ରେଣ୍ଡସ୍।